Welcome back to my YouTube channel. ୟୁଟ୍ୟୁବ୍ର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ସାଙ୍ଗମାନେ, ବହୁତ ଦିନ ପରେ ଏଇଟା ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ମୋ ଦେହ ଭଲ ନଥିଲା। ପରଦିନ ମୁଁ ଡିସଚାର୍ଜ ହେଇକରି ଆସିଛି। ଯେଉଁ ସାଙ୍ଗମାନେ ମୋର ଭିଡ଼ିଓ ଦେଖିନଥିବେ, ମୋ ହସ୍ପିଟାଲର ମୋ ଚ୍ୟାନେଲକୁ ଯାଇକରି ଦେଖିଦେବେ। ଆଉ ଆପଣମାନେ ତ ଜାଣିଥିବେ, ଜାଣିଥିବେ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ରେ କାମ କଲେ ଯାଇକରି ଆମକୁ ସ୍ୟାଲେରୀ ଦିଆଯାଏ, ସେମିତି ୟୁଟ୍ୟୁବ୍ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ସେଠି ଆମକୁ ଡେଲି ଅପଡ଼େଟ୍ ରହିବାକୁ ପଡ଼େ। ବାକି ତ ୟୁଟ୍ୟୁବ୍ର ଯେତେ ଭାଇ ଭଉଣୀମାନେ ସମସ୍ତେ ଜାଣିଥିବେ, ଭଲ ଲାଗୁ କି ନ ଲାଗୁ, ଆମକୁ ପ୍ରତିଦିନ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିବାକୁ ହୁଏ। ତେଣୁକରି ମୁଁ କିଛି କହିବାକୁ ଏଇଟା ଆସିଛି। ଆଉ ଯଦି ମୁଁ ମୋତେ ଡକ୍ଟର ରେଷ୍ଟ ନେବାକୁ କହିଛି, 3 ମାସ ପର୍ଯ୍ୟନ୍ତ ମୋତେ ରେଷ୍ଟ, ବେଡ଼୍ ରେଷ୍ଟ ନେବାକୁ କହିଛି। ଯଦି ମୁଁ 3 ମାସ ପରେ ମୋର ଚ୍ୟାନେଲକୁ ମୁଁ ଆସିକି କିଛିଟା ଅପଲୋଡ଼ କରିବି, ତାହେଲେ ମୁଁ ଯେତିକି ମେହନତ କରି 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 ଆସିଛି ଏପର୍ଯ୍ୟନ୍ତ, ଯଦି ମୁଁ 3 ମାସ ବ୍ରେକ୍ କରିଦେବି, ତାହେଲେ ମୋ ଚ୍ୟାନେଲ୍ ଆଉ ଗ୍ରୋଥ୍ କରିବନି କି ମୋର ଯେଉଁ ପେମେଣ୍ଟ ଆସିବାର ଥିଲା, ସେ ପେମେଣ୍ଟ ବି ଆସିବନି, ପେମେଣ୍ଟଟା ଷ୍ଟପ୍ ହେଇଯିବ। ତେଣୁକରି ମୁଁ ନାଚ, ଡ୍ୟାନ୍ସ ତ ଡ୍ୟାନ୍ସ ଭିଡ଼ିଓ ମୁଁ ଛାଡ଼ିପାରିବିନି। ଆପଣମାନେ ଦେଖିଥିବେ, ମୁଁ ସର୍ଟ ଭିଡ଼ିଓରେ ମୁଁ ବହୁତ ଗୁଡ଼ାଏ ଡ୍ୟାନ୍ସ କରିକି ଛାଡ଼େ। କିନ୍ତୁ 3 ମାସ ଯାଏଁ ମୁଁ କୌଣସି ଡ୍ୟାନ୍ସ ଭିଡ଼ିଓ ମୁଁ ଅପଲୋଡ଼ କରିପାରିବି ନାହିଁ। ଡକ୍ଟର ମୋତେ ରେଷ୍ଟ ନେବାକୁ କହିଛି। ବାକି ମୁଁ ମାନେ ଯେମିତି ନର୍ମାଲ୍ କଥା, ଏବେ ଯେମିତି ନର୍ମାଲି କଥା ହେଉଛି, ସେମିତି ନର୍ମାଲି କଥା ହେଇକିରି ମୁଁ ଭିଡ଼ିଓ କରିବି, ନହେଲେ କିଛି କମେଡ଼ି ମାଧ୍ୟମରେ ଆପଣଙ୍କୁ ଖୁସି କରିବାକୁ ଚେଷ୍ଟା କରିବି। କିନ୍ତୁ ଡ୍ୟାନ୍ସ ତ ଏବେ ମୁଁ 3 ମାସ ଯାଏଁ କିଛି କରିପାରିବିନି। ଆଉ ବର୍ତ୍ତମାନ ମୋତେ ଟିକେ ରେଷ୍ଟ ଦରକାର 3 ମାସ ଯାଏଁ। ଆଉ ଯଦି ମୁଁ ପୁରା ଷ୍ଟପ୍ ହେଇଯିବି, ତାହେଲେ ମୋ ଚ୍ୟାନେଲ୍ ବି ବନ୍ଦ ହେଇଯିବ। ଆପଣମାନଙ୍କୁ ତ ସମସ୍ତଙ୍କୁ ଜଣାଅଛି। ଯେତେ ମୋର ୟୁଟ୍ୟୁବ୍ର ଭାଇ ଭଉଣୀମାନେ ମୋତେ ସହଯୋଗ କରନ୍ତୁ, ସପୋର୍ଟ କରନ୍ତୁ, 3 ମାସ ପରେ ମୁଁ କେମିତି ଭଲ ହେଇଯାଏ, ପୁଣି ମୋ ଡ୍ୟାନ୍ସକୁ ଦେଖିକିରି ଯେମିତି ଆପଣମାନେ ମୋତେ ସହଯୋଗ କରୁଥିଲେ, ଭଲ ପାଇବା ଦେଉଥିଲେ, ପୁଣି ଦେବେ। ଆଉ ଯାହା ଯେମିତି ହେବ, ଧୀରେ ଧୀରେ କଥା କହି କରି ଆଉ ମୋର ଯାହା ଯେମିତି ଜାଣିବି, କମେଡ଼ି ମାଧ୍ୟମରେ ଛୋଟ ଭିଡ଼ିଓ ମୁଁ ଛାଡ଼ିବାକୁ ଚେଷ୍ଟା କରିବି। ମଝିରେ ମଝିରେ ବନ୍ଦ ବି ହେଇପାରେ। ଯେଉଁଦିନ ମୋତେ ଟିକେ ବେଶୀ ଭଲ ଲାଗିବ, ମୁଁ ଭିଡ଼ିଓ କରିକି ଛାଡ଼ିବି। ଆଉ କ'ଣ କହିବି ସାଙ୍ଗମାନେ? କହିବା ଲାଗି ତ ବହୁତ କିଛି ଅଛି, କିନ୍ତୁ ବେଶୀ କଥା ବି ମୁଁ କହିପାରୁନାହିଁ। ଆଉ ମୋତେ ୟୁଟ୍ୟୁବ୍ ସହିତ କନେକ୍ଟ ରହିବାର ଅଛି, କାହିଁକିନା ଏତେ ପରିଶ୍ରମ କରି କରି ଏପର୍ଯ୍ୟନ୍ତ ମୁଁ ପହଞ୍ଚିଛି। ଆପଣମାନେ ମୋର ବହୁତ ଗୁଡ଼ିଏ ଭିଡ଼ିଓ ବି ଦେଖିଥିବେ, ଶୁଣିଥିବେ ଯେ ଲୋକମାନଙ୍କର କଥା ଶୁଣି ଶୁଣି ଆଜି ଏପର୍ଯ୍ୟନ୍ତ ମୁଁ ପହଞ୍ଚିଛି। 1K subscribe ବି କମ୍ପ୍ଲିଟ୍ କରିସାରିଛି କେବେଠୁ। ଆଉ ଯଦି ମୁଁ ଏତେ ଦୂର ପହଞ୍ଚି ପହଞ୍ଚି ଆସିକି ଯଦି ମୁଁ ମଝିରେ ଷ୍ଟପ୍ ହେଇଯିବି, ତାହେଲେ ମୋର ଚ୍ୟାନେଲ୍ ଆଉ ଗ୍ରୋଥ୍ କରିବନି କି ମୋର ୟୁଟ୍ୟୁବ୍ରୁ ଆଉ ଇନକମ୍ ବି ଆସିପାରିବ ନାହିଁ। ତେଣୁକରି ମୁଁ ଆଜି ଏତିକି କହିକି ରଖୁଛି ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ମୋତେ ଦେଖିବେ। ଯେତେବେଳେ ମୋତେ କିଛି ଯଦି ଭଲ ଲାଗିଲା, ମୁଁ ପୁଣି ଭିଡ଼ିଓ କରିକି ଛାଡ଼ିବି। ରହିଲି ସାଙ୍ଗମାନେ, ନମସ୍କାର।